in the clouds. ଆମର ଫାଷ୍ଟ ହେଲା ଆମର ପଡ଼ୁଛି ଆମେ କ'ଣ କହିଲେ ଏଚ ଟି ଏମ ଏଲ ଏଚ ଟି ଏମ ଏଲ ଏଚ ଟି ଏମ ଏଲ ହେଉଛି ହାଇପର ଟେକ୍ସଟ हाइपर टेक्स्ट मार्कअप। हाँ ना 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 मार्कअप लैंग्वेज मुँ कह कौन करें तुम देखु था एच टी एम एल फुल फॉर्म हूँ कौन हाइपर टेक्स्ट मार्कअप लैंग्वेज। तो आर कौन कम कौन ना जनरली आर कम हूँ वेब डेवलपमेंट मेजर कम है कौन वेब डेवलपमेंट रो ଯେତେ ୱେବସାଇଟ୍ ଦେଖୁଛ ସବୁ ତିଆରି ହେଉଛି ସେ ଦୁଇଟା ଜିନିଷ ୟୁଜ୍ ହେଉଛି ଗୋଟେ ହେଲା ଏଚ ଟି ଏମ ଏଲ ଆଉ ଗୋଟେ ହେଲା କ'ଣ ସି ଏସ ଏସ୍। ତ ଆମର ମେନ୍ ପଢ଼ିବାର ଅଛି କ'ଣ ନା ଏଚ ଟି ଏମ ଏଲ ଏଚ ଟି ଏମ ଏଲ ଟା ହେଉଛି କ'ଣ ନା ଷ୍ଟ୍ରକ୍ଚର ସି ଏସ୍ ଏସ୍ ଗୋଟେ ଅଛି କାସ୍କେଡ୍ ଷ୍ଟାଇଲ ସିଟ୍ ବୋଲି ସେଇଟା ହେଲା ତାର କ'ଣ କହିଲ ମାନେ ଫର୍ମାଟିଂ ଟାଇପ୍ର ଜିନିଷଟା ଯେମିତିକି ଧର ଗୋଟେ ବିଲ୍ଡିଂଟେ ଅଛି ଗୋଟେ ବିଲ୍ଡିଂଟେ ଆମର ଯେତେବେଳେ ତିଆରି ହେଉଛି ବିଲ୍ଡିଂଟା ଏମିତି ଦେଖାହେଉଛି ନା ନାହିଁ କିନ୍ତୁ ଯେତେବେଳେ ତିଆରି ହେଉଥିବ ତିଆରିଟା ଏମିତି ଦେଖାହେଉଛି କିନ୍ତୁ ଯେତେବେଳେ ଷ୍ଟାଇଲ ହେଇଯାଉଛି ସେଟା ଗୋଟେ ଅଲଗା ଟାଇପ୍ର ଦେଖାହେଉଛି ନା ନାହିଁ। ତ ଏଚ ଟି ଏମ ଏଲ୍ ତମେ ଏଇଭଳିଆ ଷ୍ଟ୍ରକ୍ଚର ବନେଇ ପାରିବ ମାନେ ବିଲ୍ଡିଂ କଥା ମୁଁ କହୁନି ୱେବସାଇଟ୍ର ଷ୍ଟ୍ରକ୍ଚର ବନେଇହେବ କିନ୍ତୁ ତାକୁ ସୁନ୍ଦର କରିହେବ କେଉଁପଟେ ନା ସିଏସ୍ଏସ୍ ଟେକ୍ନୋଲୋଜି ୟୁଜ୍ କରି ତମେ ଆହୁରି ତାକୁ ଆଟ୍ରାକ୍ଟିଭ କରିପାରିବ। ତ ଆମେ ଯାହା ବି ୱେବ୍ ପେଜ୍ ଦେଖୁଛେ ତା ଦେହରେ ଏଚ ଟି ଏମ ଏଲ୍ ଅଛି ପ୍ଲସ୍ ତାର କ'ଣ ଅଛି ସିଏସ୍ଏସ୍ ଆପ୍ଲାଏ ହେଇଛି। ତେଣୁ ବର୍ତ୍ତମାନ ଆମେ କେବଳ ଏଚ ଟି ଏମ ଏଲ୍ ହିଁ ପଢ଼ିବା ଆମ କୋର୍ସ ଏଚ ଟି ଏମ ଏଲ୍ ଅଛି। ତ ଏଚ ଟି ଏମ ଏଲ୍ ଫୁଲ୍ ଫର୍ମ ହେଲା କ'ଣ ହାଇପର୍ ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତେଣୁ ତା ପୂର୍ବରୁ ଆଉ ଟିକେ ବି ଆମେ ଡିସ୍କସନ୍ କରିବା। ୱେବ୍ ଡିଜାଇନିଂଟା ତମର ଗୋଟେ ହେଲା ତାର ଫ୍ରଣ୍ଟ ଏଣ୍ଡ ଆଉ ଗୋଟେ ହେଉଛି ବ୍ୟାକ୍ ଏଣ୍ଡ। ଗୋଟେ ୱେବ୍ ପେଜ୍ର କ'ଣ ଥାଏ ନା ଫ୍ରଣ୍ଟ ଏଣ୍ଡ ଥାଏ ଆଉ ଗୋଟେ କ'ଣ ଥାଏ ବ୍ୟାକ୍ ଏଣ୍ଡ ଥାଏ। ଯେଉଁ ଫ୍ରଣ୍ଟ ଏଣ୍ଡ ଅଛି ଏଇ ଯେଉଁ ଫ୍ରଣ୍ଟ ଏଣ୍ଡ ଅଛି ଫ୍ରଣ୍ଟ ଏଣ୍ଡଟାର ତୁମର ଦୁଇଟା ଜିନିଷ ୟୁଜ୍ ହେଉଛି ଗୋଟେ ହେଲା ଏଚ ଟି ଏମ ଏଲ୍ ଆଉ ଗୋଟେ ହେଉଛି ସି ଏସ୍ ଏସ୍ ଦ୍ୱାରା ତିଆରି ହେଉଛି ଠିକ୍ ଅଛି। ଯେଉଁ ବ୍ୟାକ୍ ଏଣ୍ଡ ଅଛି ବ୍ୟାକ୍ ଏଣ୍ଡ ଯେଉଁ ଅଛି ସେଇଟା ତୁମର ବିଭିନ୍ନ ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି PHP ଅଛି ପାଇଥନ୍ ଅଛି ଏଗୁଡ଼ାକ ଦ୍ୱାରା ୟୁଜ୍ ହେଉଛି। ବୁଝିଲ ତେଣୁ ଯେଉଁ ୱେବ୍ ଡିଜାଇନିଂ ଅଛି ୱେବ୍ ଡିଜାଇନିଂଟା ଦୁଇ ପ୍ରକାର ହେଉଛି ଗୋଟେ ହେଲା ବ୍ୟାକ୍ ଏଣ୍ଡ ଅଛି ଆଉ ଗୋଟେ କ'ଣ ତିଆରି ହେଉଛି ଫ୍ରଣ୍ଟ ଏଣ୍ଡ ତିଆରି ହେଉଛି। ଫ୍ରଣ୍ଟ ଏଣ୍ଡଟା ହେଲା ଯେଉଁ ସାମ୍ନାଟା ଯେଉଁଟା ତୁମ ୱେବ୍ ପେଜ୍ ଦେଖୁଛ ବ୍ୟାକ୍ ଏଣ୍ଡରେ କ'ଣ ହେଉଛି ନା ତୁମେ କେଉଁ ବଟନ୍ଟା କ୍ଲିକ୍ କରିଦେଉଛ ସେ ବଟନ୍ଟା କ'ଣ ହେଉଛି ସେ ବଟନ୍ଟା କାମ କରୁଛି କ୍ଲିକ୍ କରିଦେଲେ ଫରୱାର୍ଡ ହେଉଛି କି କ୍ଲିକ୍ କଲେ ଗୋଟେ କ'ଣ ଓପନ୍ ହେଇଯାଉଛି ସେଗୁଡ଼ା ସବୁ ବ୍ୟାକ୍ ଏଣ୍ଡର କାମ। ବ୍ୟାକ୍ ଏଣ୍ଡରେ କ'ଣ ପ୍ରୋଗ୍ରାମିଂ କରାଯିବ ପ୍ରୋଗ୍ରାମିଂ କରି ସେ ବଟନ୍ଟାକୁ କ'ଣ ଆକ୍ଟିଭ କରାଯିବ ସେଭ୍ ବଟନ୍ ଆସୁଛି ନେକ୍ସଟ ବଟନ୍ ଆସୁଛି ହେଲା। କିନ୍ତୁ ଫ୍ରଣ୍ଟ ଏଣ୍ଡରେ ସେମିତି ବଟନ୍ ବଟନ୍ କିଛି ନାହିଁ। ଫ୍ରଣ୍ଟ ଏଣ୍ଡରେ ତୁମେ ଯାହା ଭିୟୁଟା ଦେଖିବ ଫ୍ରଣ୍ଟ ଏଣ୍ଡଟାକୁ ଦୁଇ ପ୍ରକାର ଡେଭଲପ୍ କରିବ ଗୋଟେ ହେଲା ଏଚ ଟି ଏମ ଏଲ୍ ଲାଙ୍ଗୁଏଜ୍ କି ୟୁଜ୍ କରିବ ଏ ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସିଏସ୍ଏସ୍ ବି ଗୋଟେ ପ୍ରୋଗ୍ରାମିଂ ଦୁଇଟା ୟୁଜ୍ କରିବ ହେଲା।
ପ୍ରଥମେ ଆମେ ଆରମ୍ଭ କରିବା HTML। HTML ପାଇଁ କ'ଣ ରିକ୍ୱାରମେଣ୍ଟ ସବୁ ଅଛି? ଦେଖ ରିକ୍ୱାରମେଣ୍ଟ ଯେଉଁ ଅଛି, ଗୋଟେ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ବ୍ରାଉଜର ଦରକାର, ଆଉ ଗୋଟେ ହେଲା, ବ୍ରାଉଜର କହିଲେ କ'ଣ, ଯେଉଁଥିରେ ଆମେ ଇଣ୍ଟରନେଟ ୟୁଜ୍ କରୁଛେ ନା ନାଇଁ? ବ୍ରାଉଜରରେ ଗୋଟେ ଏକ୍ସାମ୍ପଲ୍ ଦେବୁ, ଗୋଟେ ବ୍ରାଉଜର ନାଁ କହିଲେ, କ୍ରୋମ ରହିଲା, ଆଉ ଗୋଟେ ଫାୟାରଫକ୍ସ, ଆଉ ଏକ୍ସପ୍ଲୋରର, ଏକ୍ସପ୍ଲୋରର ତ ଆଉ ନାହିଁ, ସେଇଟା ଏଡ୍ ଧର, ମାଇକ୍ରୋସଫ୍ଟର ଏଡ୍, ଆଉ କ'ଣ ଏଗୁଡ଼ା ଫେମସ୍, କ୍ରୋମ, ଫାୟାରଫକ୍ସ, ଏଡ୍, ଅପେରା ମିନି ହେରିକା ଏତେ ଲୋକ ୟୁଜ୍ କରୁନାହାନ୍ତି ହେଲା। କିନ୍ତୁ ଯେତେବେଳେ ତୁମେ HTML ୱେବ୍ ଡେଭଲପମେଣ୍ଟ ପାଇଁ କରିବ, ଏଇନା ତ ବିଗିନର ଅଛ, ଗୋଟିଏ ବ୍ରାଉଜର ଟେଷ୍ଟ କରିବ, ଯେଉଁମାନେ ଯେତେବେଳେ ଭଲ ଡେଭଲପର ସମସ୍ତେ କାମ କରନ୍ତି ଆକ୍ଚୁଆଲି, ଯେଉଁମାନେ ସେମାନେ ତିନି ଚାରିଟା ବ୍ରାଉଜରରେ ତାଙ୍କ ୱେବ୍ ପେଜ୍ଟା ଖୋଲିକି ଚେକ୍ କରନ୍ତି ନା ଆମ ୱେବ୍ ପେଜ୍ଟା ସବୁ ବ୍ରାଉଜର ଓପନ୍ ହେଉଛି ନା ନାହିଁ, ବୁଝିପାରୁଛନ୍ତି? କାରଣ ଏଇଟା ନିହାତି ଦେଖିବା ଦରକାର, କିଏ କେଉଁ ବ୍ରାଉଜର ୟୁଜ୍ କରୁଛି, କିଏ ଫାୟାରଫକ୍ସ ୟୁଜ୍ କରୁଛନ୍ତି, କେତେ ଲୋକ ୟୁଜ୍ କରୁଛନ୍ତି, କିଏ ଫାୟାରଫକ୍ସ ୟୁଜ୍ କରୁଛି, କାହାକୁ ଭଲ ଲାଗୁଛି କ୍ରୋମ୍ ରେ ୟୁଜ୍ କରିବ, ବହୁତ ଲୋକ ଏଡ୍ଜ୍ ରେ ୟୁଜ୍ କରୁଛନ୍ତି। ତାହେଲେ ତମେ ଗୋଟେ ଏମିତି ୱେବସାଇଟ୍ ବନେଇବ ଯୋଉଟା କେବଳ ଏଡ୍ଜ୍ ରେ ଖୋଲୁଥିବ, ଆଉ କେଉଁଥିରେ ଖୋଲୁନଥିବ, ସେମିତି ହେଲେ ବହୁତ ଲୋକ ତମ ୱେବସାଇଟ୍ ଭିଜିଟ୍ କରିପାରିବେନି। ତେଣୁ ତମ ୱେବ୍ ପେଜ୍ଟା ସବୁ ବ୍ରାଉଜର ସପୋର୍ଟ କରିବା ଦରକାର, ତେଣୁ ଡେଭଲପର ହିସାବରେ ତମେ ସବୁ ବ୍ରାଉଜର ତମେ ତାକୁ କ'ଣ କରିବ, ଓପନ୍ କରିକି ଚେକ୍ କରିବ। ତେଣୁ ବର୍ତ୍ତମାନ ପାଇଁ ଆମେ କ୍ରୋମ୍ରେ ସବୁ ଜିନିଷ ଚେକ୍ କରିବା ହେଲା। ତାପରେ ଆସୁଛି କ'ଣ, ଏଡିଟର ଦରକାର, ଏଡିଟର ବହୁତ ବଢ଼ିଆ ବଢ଼ିଆ ଏଡିଟର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ତମକୁ ରେକମେଣ୍ଡ କରିବୁ କ'ଣ ନା, ନୋଟ୍ ପ୍ୟାଡ୍ ୟୁଜ୍ କର। ନୋଟ୍ ପ୍ୟାଡ୍ରେ ପ୍ରୋଗ୍ରାମଟା ବନେଇଲେ ସମ୍ପୂର୍ଣ୍ଣ କୋଡ଼୍ଟା ସମ୍ପୂର୍ଣ୍ଣ ମନେ ରହିଯିବ, କିନ୍ତୁ ତାର ଯେଉଁଗୁଡ଼ା କେତେଟା ଏଡିଟର ଅଛି, ଯେମିତିକି ଆମର ଗୋଟେ ଥିଲା କ'ଣ, ସେଟା ଯୋଉଟା କ'ଣ ଏଡିଟର ଅଛି, ସେ ଏଥିରେ କ'ଣ ନା, ସେଥିରେ ମାନେ ଏଇ ଯୋଉ ଇଏ HTML ଲେଖିବା ପାଇଁ, ଏଇଟା ନାଁଟା ମୋର ମନେ ପଡ଼ୁନି, ହଁ ଭିଏସ୍ କୋଡ଼, ଭିଏସ୍ କୋଡ଼ରେ କ'ଣ, ସିଏ ତମକୁ ଦେଇଦେବ ମାନେ କ'ଣ, ତମେ ଗୋଟେ ଟ୍ୟାଗ୍ ଲେଖିଲା ବେଳେ ସିଏ ଗୋଟେ ଟ୍ୟାଗ୍ ତାର କ'ଣ କ୍ଲୋଜିଂ ଟ୍ୟାଗ୍ ନିଜେ ଲେଖିଦେଉଥିବ, ମାନେ କିଛି କୋଡ଼ ମନକୁ ମନେ ଲେଖିହେବ, ତାହେଲେ କ'ଣ ତମର ମନେ ରହିବନି କୋଡ଼ ଗୁଡ଼ା, ତେଣୁ ନୋଟ୍ ପ୍ୟାଡ୍ରେ କିଛି ସେଗୁଡ଼ାକ ଆସିବନି ସଜେସନ୍ ଗୁଡ଼ାକ, ତେଣୁ ତମର ପରଫେକ୍ଟ ମନେ ରହିବ, ତେଣୁ ଆମେ ନୋଟ୍ ପ୍ୟାଡ୍ରେ ହିଁ ସବୁ କରିବା। ଆଉ ଏଥିରେ ଟ୍ରିକ୍ ହେଉଛି କ'ଣ ନା, ନୋଟ୍ ପ୍ୟାଡ୍ରେ ତମେ ପ୍ରୋଗ୍ରାମ ଲେଖିବ, ସେଭ୍ କରିବ ଯେତେବେଳେ, ତାକୁ ସେଭ୍ ଆଜ୍ରେ ଯାଇକି ଫାଇଲ୍ର ନାଁ ଦେବ, କିଛି ଗୋଟେ ଫାଇଲ୍ ନେମ୍ ଦେବ, ଫାଇଲ୍ ନେମ୍ .html ବୋଲି ତମକୁ ଲେଖିକି ଓକେ ମାରିବାକୁ ପଡ଼ିବ ହେଲା, ଲେଖିକି ଓକେ ମାରିବ, ଫାଇଲ୍ ନେମ୍ .html, ତାପରେ ଓକେ ମାରିବ ଫାଇଲ୍ ନେମ୍, ଯେମିତି ଏକ୍ସାମ୍ପଲ୍ ଆମେ କହିବା ମନେକର ମାଇ ୱେବ୍ ପେଜ୍ .html, ଏଇ ଟାଇପ୍ର ଫାଇଲ୍ ନାଁ ସବୁବେଳେ ଦେବ, ମାଇ ୱେବ୍ ପେଜ୍ .html, କି ତମେ ଯାହା ନାଁ ଦେବ, ABC .html ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ABC .html। ତାପରେ ଯେତେବେଳେ ତମେ ନୋଟ୍ ପ୍ୟାଡ୍ଟାକୁ .html ଦେଇ ସେଭ୍ କରିଦେବ, ସେଟା ଗୋଟେ କ୍ରୋମ୍ ହେଇଯାଇଥିବ, ସେଟା ଗୋଟେ କ'ଣ ଡିଫଲ୍ଟ ବ୍ରାଉଜର, ତମ କମ୍ପ୍ୟୁଟରରେ ଯାହା ଥିବ, କେଉଁଟା ମୋଜିଲା କାହାର ଥିବ, ଆମର ସମସ୍ତଙ୍କର ଗୋଟେ ଡିଫଲ୍ଟ ବ୍ରାଉଜର ଥାଏ, ଯେଉଁଟା ଡିଫଲ୍ଟ ଥିବ ସେ ସେଇ ରୂପ ହେଇଯାଇଥିବ, ସେଇ ଆଇକନ୍ର ସିମ୍ବଲ ନେଇଯାଇଥିବ, ତାକୁ କ୍ଲିକ୍ କଲାବେଳକୁ ସେଟା କ'ଣ ସେଇଥିବ, ଏଥିରେ ବ୍ରାଉଜର୍ରେ ଓପନ୍ ହେବାକୁ ଲାଗିବ। ତ ବର୍ତ୍ତମାନ ଆମେ ଫାଷ୍ଟ HTML ପ୍ରୋଗ୍ରାମ ଲେଖିବା, ତେଣୁ ସମସ୍ତେ ବର୍ତ୍ତମାନ ନିଜର ନୋଟ୍ ପ୍ୟାଡ୍କୁ ଓପନ୍ କର, ନୋଟ୍ ଲେଖିବା ସହିତ ନୋଟ୍ ପ୍ୟାଡ୍ଟାକୁ ବି ଓପନ୍ କର। ଯେତେବେଳେ ନୋଟ୍ ପ୍ୟାଡ୍ ଓପନ୍ କରିବ, ନୋଟ୍ ପ୍ୟାଡ୍କୁ ଫୁଲ୍ ସ୍କ୍ରିନ୍ କରିଦେବା, ଫର୍ମାଟ୍କୁ ପଳେଇବ, ଫର୍ମାଟ୍ରେ ଯାଇକି ଯେଉଁ ଫଣ୍ଟ ଅଛି ସେ ଫଣ୍ଟକୁ ଯିବ ଭାରି, ସାଇଜ୍ ଗୁଡ଼ା ବେଶୀ ବଡ଼ ରଖିବନି, 24-28 ଭିତରେ ରଖିବ, ନର୍ମାଲ ଯେତିକି ଦରକାର, ବେଶୀ ବୋଲ୍ଡ କିଛି କରିବା ଦରକାର ନାହିଁ, ସେମିତିକା ଆଉ ବୋଲ୍ଡ କରିବ କି ଭଲ ବି ଦେଖାଯିବ, ବୋଲ୍ଡ କର କିଛି ଅସୁବିଧା ନାହିଁ, ଗୋଟେ ଫଣ୍ଟ ବେଶୀ ଏଇ ନର୍ମାଲ କ୍ୟାଲିବ୍ରି ଫଣ୍ଟ ରଖ, କରିକି ଓକେ କରିଦେବ ହେଲା।
28 ସାଇଜ୍ ରଖ, ବୋଲ୍ଡ ରଖ, କାଲିବ୍ରି ଫଣ୍ଟ ରହୁ, ଓକେ କରିଦିଅ। ତ ନର୍ମାଲି ତମେ ଆରମ୍ଭ କରିବ ଏଇଭଳିଆ ଡକ୍ ଟାଇପ୍। HTML ତ ଏଇଟା ଅପ୍ସନାଲ, ଏଇ ଜିନିଷଟା ଯୋଉ ମୁଁ ଲେଖିଲି ଏଇଟା ଅପ୍ସନାଲ, ଏଇଟା ନଲେ ନ ଦେଲେ ବି ପ୍ରୋଗ୍ରାମ ରନ୍ କରିବ, କିନ୍ତୁ ଏଇଟା ଲେଖିଲେ ଭଲ କ'ଣ ଗୁଗୁଲ ଜାଣିପାରିବ କ'ଣ ଏଇଟା ତମର କ'ଣ, ଯେତେବେଳେ ଏଇଟା ଇଣ୍ଟରନେଟ୍ ସହିତ କନେକ୍ଟ ହେଇଯିବ ଗୁଗୁଲ ଜାଣିପାରିବ ଏଇଟା ଗୋଟେ HTML ପେଜ୍ଟେ, ନ ଲେଖିଲେ ବି ଚଳିବ ହେଲା, କିନ୍ତୁ ଲେଖିଲେ ଭଲ HTML। ସବୁବେଳେ ଆରମ୍ଭ କରିବ ଏଇଭଳିଆ HTML, ତାପରେ କିବୋର୍ଡରୁ ଯୋଉ ଟ୍ୟାବ୍ ଅଛି ଟ୍ୟାବ୍ କି କୁ ପ୍ରେସ୍ କରିବ, ତାର କର୍ସରଟା ଟିକେ ଭିତରକୁ ଯିବ, ଲେଖ ଲେଖ ଡକ୍ ଟାଇପ୍ HTML ଟିକେ ଲେଖ, କ୍ୟାପିଟାଲ ଲେଖିବ ଡକ୍ ଟାଇପ୍। ଏକ୍ସକ୍ଲାମେସନ୍ ସିମ୍ବଲଟା ଦିଏ, ସରିଲା HTML। ଦେନ୍ ତମେ କ'ଣ କରିବ, ଏଣ୍ଟର ମାରିକି ଟ୍ୟାବ୍ ମାରିବ, ଟ୍ୟାବ୍ ମାରିକି ତାପରେ ସାଙ୍ଗେ ସାଙ୍ଗେ ଲେଖିବ କ'ଣ ହେଡ୍, ସେମିତି ଆଙ୍ଗେଲ ବ୍ରାକେଟ୍ ଦବ, ହେଡ୍ ସବୁ ସ୍ମଲରେ ଲେଖିବ, କିଛି ବଡ଼ରେ ଲେଖିବା ଦରକାର ନାହିଁ, ହେଡ୍ ଲେଖ, ତାପରେ ଟ୍ୟାବ୍ ମାରିବ, ବର୍ତ୍ତମାନ ଦୁଇ ଥର ଟ୍ୟାବ୍ ମାରିବ, ସିରିଆଲି ତଳକୁ ତଳକୁ ଏଣ୍ଟର ମାରି ଲେଖିଲେ ବି ଚଳିବ, କିନ୍ତୁ ଟିକେ ସଜେଇକି ଲେଖିଲେ କ'ଣ ତମକୁ ବୁଝିବାକୁ ଟିକେ ସୁବିଧା ହବ, ସେଥିଲାଗି ଟ୍ୟାବ୍ ମାରିବାକୁ କହୁଛି, ପ୍ରପର ଇଣ୍ଡେଣ୍ଟ କରି ଲେଖିଲେ ଭଲ। ଟାଇଟେଲ, ଟାଇଟେଲ ଭିତରେ ଆମେ ଲେଖିବା ISIT ଫାଷ୍ଟ ୱେବ ପେଜ୍, ISIT ର ଏଇଟା ଫାଷ୍ଟ ୱେବ ପେଜ୍, ତାପରେ ସ୍ଲାସ୍ ଟାଇଟେଲ, ଯୋଉଠି ଦେଖ ମୁଁ ସ୍ଲାସ୍ ଟାଇଟେଲ ଲେଖୁଛି, ଏଇଠି ଦେଖ ଯୋଉ HTML ଲେଖା ହେଇଛି, ଦିସ୍ ଇଜ୍ ଏ ଟ୍ୟାଗ୍, ହେଡ୍ ଇଜ୍ ଏ ଟ୍ୟାଗ୍, ଏଇ ଯୋଉ ଆଙ୍ଗେଲ ବ୍ରାକେଟ୍ ଭିତରେ ଗୋଟେ ୱାର୍ଡ ରହୁଛି, ଦିଜ୍ ଆର୍ କଲ୍ଡ ଟ୍ୟାଗ୍ସ, କିଛି ଟ୍ୟାଗ୍ର ଓପନିଂ ଥାଏ କ୍ଲୋଜିଂ ଥାଏ, ତ ଏଠି ଯେତିକ ବର୍ତ୍ତମାନ ମୁଁ ଲେଖିଲିଣି ଏଗୁଡ଼ା ସବୁ ଓପନିଂ ସହିତ ହବ, କ୍ଲୋଜିଂ ବି ରହିବ, କ୍ଲୋଜିଂ ମାନେ ସ୍ଲାସ୍ଟେ ରହି କ୍ଲୋଜ୍, ଦେଖ ଟାଇଟେଲ ଟାଇଟେଲ ମୁଁ କ୍ଲୋଜ୍ କରିଦେଇଛି, ଟାଇଟେଲ ଏଠି ଓପନ୍ ହେଲା, ଟାଇଟେଲ ଏଠି କ'ଣ ହେଲା କ୍ଲୋଜ୍ ହେଲା, ବର୍ତ୍ତମାନ ତାପରେ କ'ଣ ହବ ହେଡ୍ କ୍ଲୋଜ୍ ହବ, ସ୍ଲାସ୍ ହେଡ୍, ହେଡ୍ ଟ୍ୟାଗ୍ କ୍ଲୋଜ୍ କରିବ, ତାପରେ ବଡି ଟ୍ୟାଗ୍କୁ ଆମେ ଓପନ୍ କରିବା, BODY ବଡି, ବଡି ଟ୍ୟାଗ୍କୁ ଓପନ୍ କରିବ, ଲେଖିବା ୱେଲକମ୍ ଦିସ୍ ଇଜ୍ ମାଇ ଫାଷ୍ଟ ୱେବ ପେଜ୍, ତାପରେ ସ୍ଲାସ୍ ବଡି, ତାପରେ ସ୍ଲାସ୍ HTML, ବଡିର ଓପନିଂ ସରିଗଲା, ବଡିର କ୍ଲୋଜିଂ ବି ସରିଗଲା, HTML ଯୋଉ ଆମର ଷ୍ଟାର୍ଟିଂ ହେଇଥିଲା HTML ଆମେ ଆରମ୍ଭ କରିଥିଲେ, HTML ବି ବନ୍ଦ ହବ, କ୍ଲୋଜିଂ କରିବ, ସମସ୍ତେ ଟିକେ ଲେଖ, ତାପରେ ଆମେ ସେଭ୍ କରିବାକୁ ଯିବା। ସରିଲା ସମସ୍ତେ HTML ଶେଷ ଯାଏଁ ଟାଇପ୍ କଲ, ଦେନ୍ ଆମେ ବର୍ତ୍ତମାନ ଯିବା ଫାଇଲକୁ, ଫାଇଲ ଟ୍ୟାବରେ କ୍ଲିକ୍ କର, ସେଭ୍ ଆଜ୍ ବଟନକୁ କ୍ଲିକ୍ କର, ବା କଣ୍ଟ୍ରୋଲ ସିଫ୍ଟ ଏସ୍ କରିଲେ ବି ଚଳିବ, ସେଭ୍ ଆଜ୍ କୁ କ୍ଲିକ୍ କର,
ଡାଇଲଗ୍ ବକ୍ସ ଆସିଲା, ଡେସ୍କଟପ୍ କୁ ଯିବ, ଡେସ୍କଟପ୍ ର ଗୋଟେ ନ୍ୟୁ ଫୋଲ୍ଡର ଏଠୁ ନେଇ କ୍ଲିକ୍ କର, ଲେଖ ୱେବ୍ ଡେଭଲପମେଣ୍ଟ, ୱେବ୍ ଡେଭଲପମେଣ୍ଟ କର, ତା ଭିତରକୁ ଚାଲି ଯାଅ ଏଣ୍ଟର ମାରିକି। କିଛି ମ୍ୟାଣ୍ଡାଟୋରି ନାହିଁ ୱେବ୍ ଡେଭଲପମେଣ୍ଟ ଫୋଲ୍ଡର ରଖିବା, ତ ମୁଁ ରଖୁଛି କାହିଁକି, ଆଗକୁ ସେଇଟା ଦରକାର ହେବ, ଯାହା ବି ପ୍ରାକ୍ଟିକାଲ ଆମେ କରିବା ସେଇ ଗୋଟେ ଫୋଲ୍ଡର ଭିତରେ ସେଭ୍ କରିକରି ଯିବା, ଯେତେ ବି ୱେବ୍ ପେଜ୍ ତିଆରି ହେବ ଆମର ଟେଷ୍ଟ କରିବା ଗୋଟେ ଫୋଲ୍ଡର ଭିତରେ କରିକରି ଯିବା। ଫୋଲ୍ଡର କ୍ରିଏଟ୍ କରିପାରୁନ? ସେମିତି ନାହିଁ, ସେମିତି ନାହିଁ, ନ୍ୟୁ ଫୋଲ୍ଡରଟା ଏଇ ଜାଗା ଦେଖ, ଏଇ ଜାଗାରେ ଦେଖ, ମୋବାଇଲ ସ୍କ୍ରିନ୍ ଦେଖ, ନ୍ୟୁ ଫୋଲ୍ଡର ଏଇଠି ଗୋଟେ ଥିବ, ଏଇଟାକୁ କ୍ଲିକ୍ କରିକି ସେଠି ହଁ ତା ନାଁ ନାଁ ଦିଅ, ୱେବ୍ ଫୋଲ୍ଡ ୱେବ୍ ଦିଅ ବା ୱେବ୍ ପେଜ୍ ଦିଅ, ଯାହା ଦିଅ ଫାଇଲ୍ର ନାଁ। ଏବେ ଦେଖ ମୁଁ କେମିତି ଚେଞ୍ଜ କରୁଛି, ମୁଁ ଦେଉଛି ଏଇଟା ଆମର ମାଇ ପେଜ୍ ୱାନ୍ ଡଟ୍ ଏଚ୍ ଟି ଏମ୍ ଏଲ୍, ଯେମିତି ମୁଁ ଲେଖିଛି ଦେଖ ମାଇ ପେଜ୍ ୱାନ୍ ଡଟ୍ ଏଚ୍ ଟି ଏମ୍ ଏଲ୍, ସେମିତି ସମସ୍ତେ ଲେଖ, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ, ମାଇ ପେଜ୍ ୱାନ୍ ଡଟ୍ ଏଚ୍ ଟି ଏମ୍ ଏଲ୍ ଲେଖିବା ଏଇ ଜାଗାରେ, ତାପରେ ସେଭ୍ ମାରିଦେବ, ଡଟ୍ ଏଚ୍ ଟି ଏମ୍ ଏଲ୍ ଲେଖିବାକୁ ଭୁଲିବ ନାହିଁ, ସରିଲା ସେଭ୍ ମାରିବି ମାଇ ପେଜ୍ ୱାନ୍ ଡଟ୍ ଏଚ୍ ଟି ଏମ୍ ଏଲ୍, ହେଲା କି ସେଭ୍ ମାରୁଛି। ତ ଏବେ ଦେଖ ମିନିମାଇଜ୍ କରିଦିଅ ସ୍କ୍ରିନ୍, ତମର ଫୋଲ୍ଡର ଯୋଉ ଥିଲା ସେ ଫୋଲ୍ଡରକୁ ଯାଅ, ଫୋଲ୍ଡର ଭିତରେ ଦେଖ ମୋର ଏଠି ଏକ୍ସପ୍ଲୋରର ଦେଖଉଛି, କରିଦଉଛି ଡିଫଲ୍ଟ ବ୍ରାଉଜର ଏଥିରେ ଏକ୍ସପ୍ଲୋରର ହେଇଯାଇଛି, ଏଡ୍ ହେଇଯାଇଛି, ତ ମୋର ଏଡ୍ରେ ଓପନ୍ ହବ, କିଛି ଅସୁବିଧା ନାହିଁ, ଏଡ୍ରେ ଓପନ୍ ହଉ, କାହାର କ୍ରୋମ୍ ଥିବ କ୍ରୋମ୍ ଚେଞ୍ଜ କରିଦେବା। ତ ଦେଖ ଏଇଠି ମୋର ଆଉଟପୁଟ ଆସିଲା, ଦେଖ ଆଉଟପୁଟ ଆଉ କୋଉଠି ସେଭ୍ ହେଇଯାଇଥିବ, ଦେଖ ଆଉ ଗୋଟେ ଫୋଲ୍ଡର ହେଇଯାଇଥିବ, ଯୋଡ଼େ ଫୋଲ୍ଡର ବୋଧେ କରିଦେଇଥିବ, କିଛି ଅସୁବିଧା ନାହିଁ, ସେ ଯାଉ ନୋଟପ୍ୟାଡ୍ କୁ ଯାଅ, ନୋଟପ୍ୟାଡ୍ ଯାଇ ଆଉ ଥରେ ସେଭ୍ ଆଜ୍ କର, ହଁ ଆଉ ଥରେ କ୍ଲିକ୍ କର, ଫାଇଲ୍ କୁ ଯାଅ, ସେଭ୍ ଆଜ୍, ବାସ୍ ସେ ଫୋଲ୍ଡରଟା ବାଛ ଯୋଉ ଫୋଲ୍ଡରଟା ଥିଲା, ହଁ ତା ଭିତରେ ଡବଲ କ୍ଲିକ୍ କର, ତା ଭିତରକୁ ଯାଅ, ହଁ ଏବେ ଡଟ୍ ଏଚ୍ ଟି ଏମ୍ ଏଲ୍ କରି ସେଭ୍ କରିଦିଅ, ଅଛି ସେଭ୍ କର, ମିନିମାଇଜ୍ କର, ଯାଇକି ସେ ଫୋଲ୍ଡର ଚେକ୍ କର, ଦେଖିଲ ସମସ୍ତଙ୍କୁ ଆସିଲା କି ୱେଲକମ୍ ଦିସ୍ ଇଜ୍ ମାଇ ଫାର୍ଷ୍ଟ ୱେବ୍ ପେଜ୍, ଦେଖିଲା ଓକେ ଆସିଲାନି, କିଛି ଆସିଲାନି, ତାହେଲେ ଯଦି ନ ଆସୁଛି ତାହେଲେ କୋଡ଼ରେ ଗଡ଼ବଡ଼ ଅଛି, ତମେ ଗୋଟେ କାମ କର ନୋଟପ୍ୟାଡ଼ଟା ଓପନ୍ କରିକି ମୋତେ ଦେଖିଲ। ଆଚ୍ଛା ସମସ୍ତେ ଆଉ ଗୋଟେ ଜିନିଷ ମାର୍କ କର, ଆମେ ଏଇଭଳିଆ ଲେଖିଥିଲେ କି ଦେଖନ୍ତୁ, ସବୁତକ ଟାଇଟେଲଟା ଦେଖ, ଶବ୍ଦଟା ଭୁଲ ହେଇଯାଇଥିବ, ଯଦି ଏଠି ଇଟା ଛାଡ଼ି ଦେଇଥିବ ସବୁତକ ଟାଇଟେଲ ଭିତରେ ରହିଯାଇଥିବ, କାହିଁକିନା ଟାଇଟେଲଟା କ୍ଲୋଜ୍ ହେଲାନି, ତେଣୁ ବଡି ଫଡି ଯାହା ଥିଲା ସବୁ ହଁ ଭଲକି ଦେଖି କୋଡ୍ ପକାଉ, ଆସିଲା ସମସ୍ତ ଏ ଟାଇଟେଲରେ ଯାହା ଲେଖିଥିଲ ଆସିଲା କି ସେଟା ଟାଇଟେଲରେ, ହଁ ସେଟା ଆସିଲାନି, ସେଟା ମାର୍କ କର କୋଉ ଜାଗାରେ ଅଛି ମୁଁ କହିଦେଉଛି, ଏଇ ଜାଗା ଦେଖ କ୍ରୋମରେ ଦେଖ ଏଠି ଲେଖା ହେଇନି ISIT ଫାଷ୍ଟ ୱେବ୍ ପେଜ୍, ତମର ବି ଦେଖ ସେଇ ଜାଗାରେ ଥିବ, ଟାଇଟେଲରେ ଯାହା ଲେଖିବ ନା ସେଟା ଏଇଠି ଆସିବ, ଏଠି ଲେଖା ହେଇନି ଫାଷ୍ଟ ୱେବ୍ ପେଜ୍, ସେ ଟ୍ୟାବ୍ ଉପରେ ନାଁଟା ଲେଖା ହେଇନି, ସେଇଟା ହିଁ ଟାଇଟେଲ, ସେଠି ଯାହା ଟାଇଟେଲରେ ଯାହା ଭରିବ ସେଟା ଏଇ ଜାଗାରେ ଦେଖିବ, ଗୁଗୁଲ ଜେନେରାଲି ଟାଇଟେଲରେ ଲେଖା ହେଇଥିବା ଟେକ୍ସଟଟାକୁ କ'ଣ କରେ, ତମେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିଦେଉଛ, ସେ ଟାଇଟେଲରୁ ବହୁତ ଜିନିଷ ସର୍ଚ୍ଚ କରେ, ହେଲା ଲେଖା କାଇଁ ଆସିଲାନି, ଟାଇଟେଲ ଭୁଲ ଥିବ, ନୋଟପ୍ୟାଡ କୁ ଯାଇକି ଦେଖ, ଠିକ ଅଛି ତମର ଠିକ ଅଛି, ଦେଖ ଏପଟେ ଆସିଗଲା ଦେବ, ଠିକ ଅଛି ସରିଲା,
टाइटल क्लोजिंग कोड देखी करुछ पर टाइटल जदि एना क्लोज न हबो तले सब ये पसिजो टाइटल हां देखो बर्तमान मुझे छोटिया करेक्शन डेट करबी माय फर्स्ट वेब पेज एटे फुल स्टॉप टा नथला फुल स्टॉप टा देली एवं मु मो ना टा एठी मेंशन करियो जाउच लिखली तो बर्तमान मु कोन करबी एठी फाइल ले जाई की सेव खाली करबी आउ सेव एज करबा दरकार नै बा कंट्रोल एस कर देबी एवं बर्तमान मु वेब पेज को पळेबी एठी जेंगे आउ थरे कोन करबी रीलोड कर देबी ए जो ऑप्शन टा अछि आउ वेब पेज टा ओपन करे दरकार नै रीलोड कर देले टा संगे संगे अपडेट हे जइबो कंट्रोल एस कर दो जहां भी गोटे किसी आड करो तुम तो नेम टा आड करी की रिलोड कर दियो सेटा आसी जीवो शीघ्र कर की मते कहले हमें आगे बढ़िया ठीक है ना कंट्रोल एस करो तापर कीबोर्ड रु कंट्रोल एस कर थलो को सेव कर थलो तो हाँ फाइल रु सेव कले भी चलिबो जाओ ना फाइल भीतर को जाओ हाँ फाइल भीतर सेव कर दियो सेव सेगुड़ा कंट्रोल एस जहाँ सेव से बर्तन क्रोम को जाओ क्रोम रे जाए कि क्रोम रे क्रोम ओपन ही कर पर हाँ सेटा खाली रिलोड कर दियो रिलोड करो आसला हाँ हेगला सेपट दि जनकर हेगला अच्छा ठीक अच्छे बर्तन आम एटा को आउ टिके अपडेट करिया कोड तम पर अच्छी ये जो बॉडी भीतर अच्छी मुझे वेलकम पाखे कौन करुची मुझे टिके आउ टिके टैग यूज करुची H1 टैग यूज करुची ଏପଟେ ସ୍ଲାସ୍ H1 କରୁଛୁ କରିକି ଫାଇଲଟାକୁ ସେଭ୍ କରୁଛି ତ ଗୁଗୁଲ ରାଙ୍କିଙ୍ଗ ପାଇଁ ଆମେ H1 ଟ୍ୟାଗ୍ ବି ୟୁଜ୍ କରିପାରିବା ଗୁଗୁଲର ବି ଟିକେ ଫ୍ରେଣ୍ଡଲି ଏଗୁଡ଼ାକ ଯେଉଁ ଜିନିଷଟା ଏମ୍ଫାସିସ୍ ଦ୍ୱାରା H1 ଟିକେ କୋଡ଼୍ ଦେଲେ ସେଟା ଟିକେ ବୋଲ୍ଡ ଦେଖାଯିବ ଆଗ ଅପେକ୍ଷା ଦେଖାହଉଛି ସେଭ୍ କର ବ୍ରାଉଜର ଯାଇ ଚେକ୍ କର ଆଉଟପୁଟଟା ସାଙ୍ଗେ ସାଙ୍ଗେ ଯାଇ ବ୍ରାଉଜରରେ ଚେକ୍ କରିବ ରିଫ୍ରେଶ୍ କରିଦେବ ହେଇଯିବ ରିଫ୍ରେଶ୍ ସେ ଯେଉଁ ରିଲୋଡ୍ ରିଲୋଡ୍ ଯେଉଁଟା ରିଲୋଡ୍ ଥିଲା ହଁ ସେଇଟା ସେଇଟା ଆସିଲା ଓକେ ଦେଖ ସମସ୍ତଙ୍କୁ ଟିକେ ଚେକ୍ କରିଦିଅ ନିଜେ ହଉଛି ଆଚ୍ଛା ବର୍ତ୍ତମାନ ଗୋଟେ କାମ କର ये जो अच्छी वेलकम दिस इज माय फर्स्ट वेब पेज है ना आपको सिलेक्ट करो नोटपैड को फेरी जाओ आपको सिलेक्ट करो सिलेक्ट कर राइट क्लिक करो बा कंट्रोल सी करो किंबा राइट क्लिक करी कॉपी करो तो आपको 5 टाइम्स पेस्ट करो 5 थर एंटर मारि मारिकी तळु तळु पेस्ट कर जेमदि मु करूछि हौची कंट्रोल सी कर कंट्रोल सी तळु कस H1 परे स्लैश H1 परे ଯୋଉଠି ରଖିଛ ସେଠି କ୍ଲିକ୍ କର ଏଣ୍ଟର ମାର ହଁ କଣ୍ଟ୍ରୋଲ ଭି ମାର ଏଣ୍ଟର ମାର କଣ୍ଟ୍ରୋଲ ଭି ମାର ଏଣ୍ଟର ମାର 5ଟା ଏମିତି କର 5ଟା କପି କଲ ସମସ୍ତେ ହେଇଗଲା ନା ତାପରେ ବର୍ତ୍ତମାନ କ'ଣ କର ଏଠି H1 ଲଗେଇକି ଦେଖିଥିଲ ଏବେ H2 ଲଗେଇକି ଦେଖ H2 ଲଗେଇକି ଦେଖ ପ୍ଲସ୍ H2 କଣ୍ଟ୍ରୋଲ ଏସ୍ କର କ୍ରୋମ୍ କୁ ଯାଅ ରୋ ଲୋଡ୍ କର H2 ଆଗ ଲେଖ H2 ଟା ସେଠି ନାହିଁ H2 ଉପରେ କରିବ ହଁ ସେଇଠି ସେ H2 ଟା କାଟି ଦିଅ ହଁ ବ୍ରାଉଜର ଆସିକି ଦେଖ ମୁଁ କେମିତି ଦେଖୁଛି ଦେଖ
कंट्रोल एस करो, कंट्रोल एस एस करो। क्रोम तो क्रोम को जाओ। तो गोटे जिनस तुम मार्क करो, जोड़ाक एच वन टैगर थला से सेपरेट रोची, जमी आम तलू को बाड़े सेमती तलू को भी एटा आसी, किंतु एटा देखो गोटे पाराग्राफ भाया लिखीगला। जदि आम एडिटर कौन तलू तलू लिखते ना नहीं, किंतु इटि देख गोटे लाइन रहीगला, तमें आमको टैग देले ही सर टे इफेक्ट रोचे ना कौन। तो मोस्ट इम्पोर्टाट हूँ देख साइज रे परिवर्तन होइछ ना नहीं। तो एच वन टैग टा सब बड़ अच्छे, तापर एच टू आसपर आम आउट बदल समस्त पाखे लगे एमती है। तुम लगे पार सिक्स पर्यटन लगे पार, बर्तमान सब तक डेरी न कर पकई दि। एच थ्री प्लस एच थ्री एच फोर प्लस एच फोर नॉर्मल टेक्स्ट करी छाड़ देले किसी लाभ नहीं। तुम जो गूगल पे दरकार एमती टैग एच फाइव प्लस एच फाइव एच सिक्स प्लस एच सिक्स सेव करो, कंट्रोल एस करके सेव करो किंवा फाइल जाए सेव करो। क्रोम को आस, रिलोड मारो, इफेक्ट देख कौन अच्छे। ठीक अच्छे, तो हेडिंग टैब बुझिपारे। एच वन एच टू एगुड़ाक जहाँ थला एगुड़ाक सब हूँ कौन आमर हेडिंग टैग। बुझिपारुछ हेडिंग टैग रो प्रोग्राम बुझी पारल। ସମସ୍ତଙ୍କର ହେଇଗଲା? नेक्स्ट जीवा आउटपुट ये भाया आसो। नेक्स्ट हो एचटीएमएल एलिमेंट, एचटीएमएल एलिमेंट एंड एट्रिब्यूट। एलिमेंट हूँ कौन? एलिमेंट हूँ छोट छोट टैग गुड़ा गोटे अच्छे, जमी पाराग्राफ टैग है, हॉरिजॉन्टल लाइन पे गोटे टैग अच्छी, एच आर टैग है, गोटा सब गोटे हूँ कौन एलिमेंट एच आर। टेबुल टैग अच्छी, ठीक अच्छे, एगुटा सब एलिमेंट गुड़ाक। तो गोटे एलिमेंट आम यूज करवा एच आर रूज कर प्रोग्राम लिख, तो प्रोग्राम को काटुची बर्तन गोटे नुआ रेट भी नहीं जीवा। तो फाइल ले जीवा, गोटे नुआ फाइल टे नहीं जाओ,
ଆକୁ କଣ୍ଟ୍ରୋଲ ଏସ୍ କରିକି ବନ୍ଦ କରିଦିଅ, କଣ୍ଟ୍ରୋଲ ଏସ୍ କର। କଣ୍ଟ୍ରୋଲ ଏନ୍ କର, ତାପରେ କଣ୍ଟ୍ରୋଲ ଏନ୍ ବାସ। ତାପରେ ସେଭ୍ ଆଜ୍ କୁ ଯାଅ, ଲେଖ ମାଇ ମାଇ ପେଜ, ବ୍ରାଉଜର୍ଟା ଥାଉ ମାଇ ପେଜ୍ ଟୁ, ନାଇଁ ସେ ବ୍ରାଉଜର୍ଟା କାଟିଦେଲେ ବି ଚଳିବ, ଆମେ ନୂଆ ନୂଆ ପ୍ୟାଡ଼ଟା କଲେ ତ ନୂଆ ନୋଟ୍ ପ୍ୟାଡ଼ଟା, ମାଇ ପେଜ୍ ଟୁ କରିକି ସେଭ୍ କରିଦିଅ, ମାଇ ପେଜ୍ ଟୁ ଏଚ୍ ଟି ଏମ୍ ଏଲ୍। ସେଇ ପେଜ୍ଟା ଆମର ଯଦି ତିଆରି ହେବ, ଏଇଟା ଏଲିମେଣ୍ଟସ ଆଟ୍ରିବ୍ୟୁଟ୍କୁ ନେଇକି ହେବ, ଆମେ ସମସ୍ତଙ୍କ ପାଇଁ ଅଲଗା ଅଲଗା ପେଜ୍ କର, ତମର ବି ପ୍ରାକ୍ଟିସ୍ ହେଇଯିବ କୋଡ଼୍ ଗୁଡ଼ା ଟାଇପ୍ କରିବା, ହେଲା। ତ କୋଡ଼୍ ଲେଖ ଏଚ୍ ଟି ଏମ୍ ଏଲ୍, ଆଇ ଡକ୍ ଟାଇପ୍ଟା ଲେଖିନି, ଏଚ୍ ଟି ଏମ୍ ଏଲ୍ ଟ୍ୟାଗ୍ ଦିଅ, ଟ୍ୟାବ୍ ଗୋଟେ ମାରିକି ଲେଖ ହେଡ଼, ତାପରେ ଆଉ ଗୋଟେ ଟ୍ୟାବ୍ ଭଲକି ଟ୍ୟାବ୍ ଦେବ, ଟାଇଟେଲ୍ ମାଇ ପେଜ୍ ଟୁ କରିଦେଉ ନା, ଟାଇଟେଲ୍ ଏଚ୍ ଟି ଏମ୍ ଏଲ୍ ଏଲିମେଣ୍ଟସ ପ୍ଲସ୍ ଟାଇଟେଲ୍, ତାପରେ ପ୍ଲସ୍ ହେଡ୍, ଦେନ୍ ବଡି, ସେଇଠି ଆମେ ପ୍ରୋଗ୍ରାମ ଲେଖିବା ଏଚ୍ ୱାନ୍ ଦିସ୍ ଇଜ୍ ମାଇ ସେକେଣ୍ଡ ୱେବ୍ ପେଜ୍, ଦିସ୍ ଇଜ୍ ମାଇ ସେକେଣ୍ଡ ୱେବ୍ ପେଜ୍ ସ୍ଲାସ୍ ଏଚ୍ ଟୁ, ଏବଂ ଏଇଠି ଆମେ ଦେବା ଏଚ୍ ଆର୍। ଆଚ୍ଛା ଏତିକି ଥାଉ, ତମେ ଗୋଟେ କାମ କର, ଏଠି ଟିକେ ଏଣ୍ଟର ମାରିକି ସ୍ଲାସ୍ ବଡି ଲେଖ, ସ୍ଲାସ୍ ବଡି ଦେନ୍ ସ୍ଲାସ୍ ଏଚ୍ ଟି ଏମ୍ ଏଲ୍, ଏତିକି କର। ଜଲ୍ଦି ଲେଖ ସ୍ଲାସ୍ ବଡି, ଏଇଟା ନର୍ମାଲ ଆମର ଯୋଉ ପ୍ରୋଗ୍ରାମ ଥିଲା ସେଇଭଳିଆ ହେଇଛି। ହେଲା, ତାପରେ ଆମର ହଁ ଲେଖି ସାରିଲା ତ। ଆଚ୍ଛା ଟିକେ ଯାଇକି ଆମର ଯୋଉ କ୍ରୋମ ଥିଲା ପୁରୁଣା କ୍ରୋମଟାକୁ ଯାହାର କ୍ଲୋଜ କରିଦେଇଛ ଭଲ, ଯେ କ୍ଲୋଜ ନ କରିଛ ବ୍ରାଉଜର ସେ ଯୋଉ ଫୋଲ୍ଡର କରିଥିଲ ସେ ଫୋଲ୍ଡର ଭିତରେ ଯାଇ ମାଇ ପେଜ୍ ଟୁ ଦେଖ, ମୋର ଯେମିତି ଦେଖଉଛି ସେମିତି ତମର ବି ଗୋଟେ ମାଇ ପେଜ୍ ଟୁ ଦେଖଉଥିବ, ସେ ଯୋଉ ଫୋଲ୍ଡରଟା ଭିତରେ ସେଇଟାକୁ ଓପନ୍ କର, ପେଜ୍ ୱାନ୍ ନୁହେଁ ପେଜ୍ ଟୁ ଟାକୁ ଓପନ୍ କର, ଓପନ୍ କରି ଦେଖ ସେ ପେଜ୍ଟା ଆସିଲା ନା ନାହିଁ। ହଁ ସେଟାକୁ ଆଉ କ୍ଲୋଜ୍ କରିବାନି, ସେଟା ସେଇ ଜାଗାରେ ଥିବ, ଆଉଟପୁଟ୍ କିଛି ଆସୁନି କି, ମୋର ବି ଆସିଲାନି, କ'ଣ ଗୋଟେ ଗଡ଼ବଡ଼ ହେଇଛି। ସ୍ଲାସ୍ ବଡି ସ୍ଲାସ୍ ଏଚ୍ ଟି ଏମ୍ ଏଲ୍, ଆସିଲା ମୋର କାଇଁ ଆସିଲାନି, ଦେଖି ଦଉଛି ଓହୋ ସରି ସାର୍, ହଁ ଛୋଟିଆ ମିଷ୍ଟେକ୍ଟା ରହିଲେ ବି ଆସିବ, ତ ଏଇଭଳି ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା, ତ ଏଠି ଏବେ ଗୋଟେ ନୂଆ ଟ୍ୟାଗ୍ ଆଡ୍ କର, ଏଚ୍ ଆର୍ କୋଉଠି ସେଇ ଯୋଉ, ହଁ ଏଚ୍ ୱାନ୍, ଏଚ୍ ୱାନ୍ କେହି ଏଚ୍ ଟୁ କରନି, ଏଚ୍ ୱାନ୍ ର ଏଚ୍ ୱାନ୍, ଏଚ୍ ଟୁ ର ଏଚ୍ ଟୁ,
ଯୋଉ ଟ୍ୟାଗ୍ ଓପନିଂ କରିବ ସେଇ ଟ୍ୟାଗ୍ କ୍ଲୋଜ୍ କରିବ। ସେଠି ଗୋଟେ ମୁଁ ଆଉ ଗୋଟେ ଆଡ୍ କରୁଛି, ଏଚ୍ ଆର୍ ବୋଲି ଗୋଟେ ଆଡ୍ କରୁଛି ହେଲା, ଏଚ୍ ଆର୍ ଟ୍ୟାଗ୍। ତ ବର୍ତ୍ତମାନ ଏଟାକୁ ସେଭ୍ କରିବା, ତ ଦେଖ କ'ଣ ଇଫେକ୍ଟ ପଡ଼ୁଛି। ଖାଲି ଏଚ୍ ଆର୍ଟା ଲେଖିକି ଗୋଟେ ଇଏ କର, ଦେଖ କ'ଣ ହେଲା ବ୍ରାଉଜର୍ରେ। ଗୋଟେ ଗାରଟେ ପଡ଼ୁଛି କି ହରାଇଜେଣ୍ଟାଲ ଲାଇନ୍ଟେ ପଡ଼ିଥିବ, ହଁ ଏଚ୍ ଆର୍ ଲେଖିକି ବ୍ରାଉଜର୍ରେ ଯାଇକି ରିଲୋଡ୍ ମାର, ଆସୁନି। ମିନିମାଇଜ୍ କଲ, ମିନିମାଇଜ୍ କଲ, ସେ କୋଡ଼୍ଟା କ'ଣ ଲେଖା ହେଇଛି, ହଁ ଏଚ୍ ୱାନ୍ ଲେଖିଲ। ଟାଇଟେଲ, ଟାଇଟେଲଟା କ୍ଲୋଜ୍ କରିନବା, ହେଡ୍, ହେଡ୍ ହେଡ୍ କ୍ଲୋଜ୍ ହେଇଛି। HTML ଏଲିମେଣ୍ଟସ ପରେ ଗୋଟେ ଟାଇଟେଲଟାକୁ କ୍ଲୋଜ୍ କରିବା, ହେଡ୍ ପରେ ନୁହେଁ, ହେଡ୍ ପୂର୍ବରୁ, ହେଡ୍ ପୂର୍ବରୁ, ହଁ ସେ HTML ଏଲିମେଣ୍ଟ ପରେ ଏଣ୍ଟର ମାର, HTML ଏଲିମେଣ୍ଟସ ପରେ ଏଣ୍ଟର ମାର। ସେଇଠି ସ୍ଲାସ୍ ଟାଇଟେଲ କର, ହେଲା କି? ଏବେ ସେଭ୍ କର, ସେଭ୍ କରିକି ରିଲୋଡ୍ କର। ହଁ ଦେଖ ଗାର ପଡ଼ିଲା, ଏଚ୍ଆର୍ ଟ୍ୟାଗ୍ ଦ୍ୱାରା ହିଁ ଗାରଟା ପଡ଼ୁଛି। ତ ଆମେ ଏଚ୍ଆର୍ ର ଏବେ ଟିକେ ଅପଡେଟ୍ କରିବା, ଆଉ ଥରେ ତଳକୁ ଦିଅ ଏଚ୍ଆର୍। ବର୍ତ୍ତମାନ ଯୋଡ଼େ ଗାର ପଡ଼ିବା କଥା ନା ନାଇଁ, ତ ମୁଁ କ'ଣ କରୁଛି, କିଛି ଆଟ୍ରିବ୍ୟୁଟ୍ ବା ଏଚ୍ଆର୍ ର କିଛି ଅପସନ୍ ଅଛି, ସେଗୁଡ଼ାକ ମୁଁ ଆପ୍ଲାଏ କରୁଛି। ଏଚ୍ଆର୍ ଇକ୍ୱାଲ୍ ଟୁ ଡବଲ କୋଡ୍ ଦେଇକି 10px, ଏଚ୍ଆର୍ ଇକ୍ୱାଲ୍ ଟୁ 10px, କଲର୍ ଇକ୍ୱାଲ୍ ଟୁ ରେଡ୍, କଲର୍ ଇକ୍ୱାଲ୍ ଟୁ ରେଡ୍, ଏତିକି ଦେଲି, ସେଭ୍ କଲି, ଯାଇକି ରିଲୋଡ୍ କରିବି। ଯୋଉ 10px ଅଛି ଏଇଟାକୁ ଡବଲ କୋଟ ଛାଡ଼ି ଦେଇଥିଲି, ସେଥିଲାଗି କଲର୍ ଆସିଲାନି, ଏବେ ତ ଆସିଥିବ ଦେଖିବା। ନାଇଁ ଆସିବ, ତ ଦେଖ ଏଇଟା 10px ପିକ୍ସେଲ ପରେ ଗୋଟେ ଡବଲ କୋଟଟେ ମୁଁ ଛାଡ଼ିଥିଲି, ତମେ ବି ଛାଡ଼ି ଦେଇଥିବ, ଏଇଟା ଦେଇଛ, ଦେଇଦେ। ସେଭ୍ କର, ରେଡ୍ ଆସିଲା, ସମସ୍ତଙ୍କର ହେଲା, ହଁ କୋଡ୍, କୋଡ୍କୁ ଯାଅ। ଏଇଠି ଦେଖ ମୁଁ ଗୋଟେ ଡବଲ କୋଡ୍ଟେ ଛାଡ଼ିଥିଲି 10px ପାଖରେ, ହଁ କଲର୍ଟା ଟିକେ ଟିକେ ସ୍ପେସ୍ ଦିଅ, ହଁ 10px ପରେ ଗୋଟେ ଗ୍ୟାପ୍ ଦିଅ, ଗୋଟେ ଗ୍ୟାପ୍, ହଁ ବାସ ଏବେ ସେଭ୍ କର, ହଁ ଏବେ ଯାଇ ରିଲୋଡ୍ କର, ରିଲୋଡ୍, ବାସ ଆସିଲା। 10px 40px କରିକି ଟିକେ ଦେଖିବା କି, ସାଇଜ 40px ବା 50px କରିକି ସେଭ୍ କର, COLOR ଲେଖ, 50px କରି ଦେଖ ବଡ ହଉଛି ଆସିଲା, ହଁ ସେ 10 ଟାକୁ 50 କରିଦିଅ ବା 100 କରିକି ଦେଖ।